ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଯେ ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଓଡ଼ିଆରେ ପ୍ରସ୍ତୁତ ଇଞ୍ଜିନିୟରିଂ ବହି ଲୋକାର୍ପଣ କଲେ ରାଷ୍ଟ୍ରପତି। କହିଲେ ମାତୃଭାଷାରେ ଶିକ୍ଷା ପାଇଲେ ଛାତ୍ରଛାତ୍ରୀଙ୍କ ଦକ୍ଷତା ବିକାଶ ହେବ। 2022-23 ଶିକ୍ଷାବର୍ଷ ଲାଗି ପ୍ଲସ୍ ଟୁ ବଳକା ସିଟ୍ର ନାମ ଲେଖା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିଜିଟାଲାଇଜେସନ୍ ହେବ ରାଜ୍ୟ ଗ୍ରନ୍ଥାଗାର। ଅନ୍ଲାଇନ୍ରେ ପଢ଼ି ହେବ 2 ଲକ୍ଷରୁ ଅଧିକ ପୁସ୍ତକ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ବରଗଡ଼ ଧନୁଯାତ୍ରାରେ କଂସ ମହାରାଜ ହେବେ ହୃଷିକେଶ ଭୁଇ। ଦୀର୍ଘ ବର୍ଷ ପରେ ନିଜ ସାଙ୍ଗମାନଙ୍କ ସହ ସାକ୍ଷାତ କରି ଭାବବିହୁଳ ହୋଇପଡ଼ିଲେ ରାଷ୍ଟ୍ରପତି। 7 ମାସରେ 55 ଲିଟର ନିଜ କ୍ଷୀର ଦେଇ ରେକର୍ଡ ରଚିଲେ ଏହି ମହିଳା, କୋଏମ୍ବାଟୁର। ରାଜୀବ ଗାନ୍ଧୀଙ୍କ ହତ୍ୟାକାଣ୍ଡକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। 6 ଦୋଷୀଙ୍କୁ ଜେଲରୁ ମୁକୁଳିବାକୁ ନିର୍ଦ୍ଦେଶ। ଦକ୍ଷିଣ ଭାରତ ଗସ୍ତରେ ମୋଦି, ପଡ଼ିଲା କି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ପ୍ରଭାବ। ଗୁଜରାଟର ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ଝଟକା, ଝାଡ଼ୁ ଛାଡ଼ି ପଦ୍ମ ଧରିଲେ ରାଜ୍ୟ ସଚିବ। ଆସନ୍ତାକାଲି କଂଗ୍ରେସରେ ଯୋଗ ଦେଇପାରନ୍ତି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ଶଙ୍କର ସିଂ ବାଘେଲା। G20 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ଆସନ୍ତା ସପ୍ତାହରେ ଇଣ୍ଡୋନେସିଆ ଯିବେ ମୋଦି। ଘାତକ ସାଜୁଛି ବିଷାକ୍ତ ବାୟୁ, ପ୍ରଦୂଷଣ ଯୋଗୁଁ ବର୍ଷକୁ ଅକାଳରେ ଯାଉଛି 57 ଲକ୍ଷ ଲୋକଙ୍କ ଜୀବନ, ରିପୋର୍ଟ। ଚର୍ଚ୍ଚାରେ ଏୟାରଟେଲର 99 ଟଙ୍କା ପ୍ଲାନ୍, 28 ଦିନ ଭ୍ୟାଲିଡିଟି ସହ ହାଇସ୍ପିଡ୍ ଇଣ୍ଟରନେଟ୍ର ମଜା। 5ମ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କଲେ ମୋଦି, ବେଙ୍ଗାଲୁରୁ। ଆଗାମୀ ଶତାବ୍ଦୀରେ 65% କୀଟପତଙ୍ଗ ବିଲୁପ୍ତ ହୋଇଯିବେ, ରିସର୍ଚ୍ଚ ରିପୋର୍ଟ। ଇରାନ ତିଆରି କଲା ବିନାଶକାରୀ ମିସାଇଲ୍, ଯାହାକୁ ରୋକିବା ଖୁବ୍ କଷ୍ଟକର। ପାକିସ୍ତାନ ଫେରିବେ ନୱାଜ ଶରିଫ, ସରକାର ଦେଲେ କୂଟନୀତିଜ୍ଞ ପାସପୋର୍ଟ। T20 ବିଶ୍ୱକପ୍ରୁ ପରାଜୟ ପରେ ଟିମ୍ ଇଣ୍ଡିଆରୁ ବିଦା ହେବେ ଅନେକ ବରିଷ୍ଠ ଖେଳାଳି।